कांग्रेस दल तरफ रु जो सब इश्यू आपण मान जरिया ओडावासी को जनाऊु आपण मैंने बहुत भाव प्रचार एवं प्रसार करें आपण चीर कृतज्ञ बर्तमान गोटे इश्यू जहाँ उपर आम कांग्रेस दल तरफ आलोकपात करने जाऊ से इश्यूटी हूँ आशीर्वाद योजना आपण मैंने जानते जे माननीय मुख्यमंत्री नवीन बाबू 2020 आसीन हवा परे बहुत योजना करोजना पर योजना पिठा छत्ता कंबल जोता टेलीफोन एमती बहुत योजना लोक मानी निर्वाचन पूर्व करती एवं सब योजना पुणी इतिहास पृष्ठ रही जाए से योजना सब बंद हो जाए एवं आम मैने विधानसभा प्रश्नोत्तर अनुजाई आम मैने 123,000 कोटी टंकार ऋण जनता बुड़ी रही ओडिशा ता सत्वे भी पॉपुलिस्ट मेजर घोषणा चलती किंतु जोटा संवेदनशील प्रसंग जोटा चलिबा कथा सेटा बंद हवापे बसुचे यार कारण है जे माननीय मुख्यमंत्री एवं ओडिशा सरकार घोषणा करथिले एप्रिल 1, 2020 दिन बा परठारु कोरोना महामारी रे जेऊ शिशु निजर पितामाता बा सेमानंग परिवार जणंगु हरैब जदि पितामाता को हरैब ताले ताको 2500 टंका बंचिया पई दिया जिवो एवं जदि जणंगर ध्यानत हुए ताले ताको 1500 टंका दिया जिवो ए सब होउति नवीन बाबूंकर आशीर्वाद योजना अंतर्भुक्त एवं ओडिशा सरकार से कोमलमती शिशु मान लालन पालन 18 वर्ष पर्यंत करिवे दायित्व नेबे एवं पिला मानंकर देखारेखा करिवे सबु पिला मानंकु बिजु स्वास्थ्य कल्याण जो अच्छी योजना तार हिताधिकारी भाव रे स्वास्थ्य सेवा पाइबा सह केंद्रीय एवं राज्यर मध्य खाद्य सुरक्षा योजना रे तंग अंतर्भुक्त करा जीव बोली कहिथिले ओडिशा सरकार जोटी से पिला माने पाठ पढ़ुथिबे जार पितामाता चल जाइथिबे कि पिता चल जाइथिबे पाठ पढ़ुथिबे सेही पिला मानंकु सेही विद्यालय रे अध्ययन मध्य मागणार चालू रखिया पई घोषणा करथिले आवश्यक बेले आदर्श विद्यालय आवश्यक स्थले आदर्श विद्यालय बा केन्द्रीय विद्यालय गुडीकर मध्य सेमानकर एडमिशन करिबा पई कहिथिले ग्रीन पैकेज स्कीम माध्यम रे उच्च शिक्षा चालू रखिया पई राज्य सरकार साहाज्य करिवे बोली निर्देश देथिले एवं प्रतिश्रुति मध्य देथिले जदि छात्र छात्री मानंकर अभिभावक सामाजिक निरापत्ता भितरे जदि बिजु पक्का घर प्रधानमंत्री आवास योजना पाइबा पई हकदार थिबे से मानंकु मध्य राज्य सरकार ता जोगई देबे एवं तांकर संपत्ति से पिलार बापा मा जो यार एक्सपायर कर कि घर किए एक्सपायर कर संपत्ति तार तदारक शिशु सुरक्षा कमिटी एवं तहसीलदार पुलिस एम सब करेंगे जड़े भी पिला एथुरु बाद नपड़ा पाई मध्य सरकार घोषणा कर जिलापाल निर्देश दि जाता जे आपण मैने स्वतंत्र अभियान करी प्रतिवर्ष जो माने हिताधिकारी हे उपयुक्त भाव में चिन्हट करने किंतु ये सब प्रतिश्रुति बर्तमान प्रतारणा में परिणत होनीर गार सदृश हो राज्य सरकार प्रतिश्रुति कारण सेप्टेम्बर 15 तारिख रु आउ अनाथ पिला आशीर्वाद योजन सामिल करा विधिवद्ध भाव घोषणा करदे
ଏପ୍ରିଲ 1, 2020 କହିଥିଲେ ସମସ୍ତଙ୍କୁ ଆଶୀର୍ବାଦ ଯୋଜନାରେ ନେବୁ। ସେପ୍ଟେମ୍ବର 15 ତାରିଖ ଦିନ କହିଦେଲେ ଅନାଥ ପିଲାଙ୍କ ଆଶୀର୍ବାଦ ଯୋଜନାରେ ଆମେ ନେଇପାରିବୁ ନାହିଁ। ଏ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଦେଲେ। ଏ ପର୍ଯ୍ୟନ୍ତ 31,000 ପିଲା ଅଭିଭାବକମାନଙ୍କୁ ହରାଇଛନ୍ତି, ମାତ୍ର 10,000 ପିଲା ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଯେଉଁ 20,000 ପିଲା ରହିଲେ, କୋମଳମତୀ ପିଲା ରହିଲେ, ସେମାନଙ୍କ ପାଇଁ ରାଜ୍ୟ ସରକାର ଦ୍ୱାର ବନ୍ଦ କରିଦେଇଛନ୍ତି। ତେଣୁ ଯଦି ଦ୍ୱାର ବନ୍ଦ ହୋଇଯିବ, ସେ କୋମଳମତୀ ପିଲାଙ୍କର ଭବିଷ୍ୟତ କ'ଣ ହେବ ଏବଂ ସେ କୋମଳମତୀ ପିଲାମାନେ ଯିବେ କୁଆଡ଼େ, କ'ଣ ପଢ଼ିବେ, କ'ଣ ଖାଇବେ, କେମିତି ରହିବେ, ସେ ବ୍ୟବସ୍ଥା ରାଜ୍ୟ ସରକାର ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଘୋଷଣାରୁ ନିଜେ ରାଜ୍ୟ ସରକାର ଓହରି ଯାଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବୁ ଯେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଯେଉଁ 31,000 ପିଲା ଅଛନ୍ତି, ସେହି 31,000 ପିଲାଙ୍କୁ ଆଶୀର୍ବାଦ ଯୋଜନାରେ ନିଆଯାଉ। ତାଙ୍କର ରକ୍ଷଣାବେକ୍ଷଣ ଶିକ୍ଷା, ତାଙ୍କର ସବୁ ପ୍ରକାରର ଯେଉଁ ଘୋଷଣା ହୋଇଥିଲା, ସାମାଜିକ ସୁରକ୍ଷା, ସାମାଜିକ ନିରାପତ୍ତା ବଳରେ ଯାହା ଯାହା ଦରକାର ପାଇଁ ଘୋଷଣା କରିଥିଲେ, ସେସବୁ ଘୋଷଣା କରାଯିବା ସଙ୍ଗେ ସଙ୍ଗେ ସେପ୍ଟେମ୍ବର 15ରୁ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ କରୋନା ଥିବ, କାରଣ ଥାର୍ଡ଼ ୱେଭ୍ ମଧ୍ୟ ଆସିପାରେ, ଥାର୍ଡ଼ ୱେଭ୍ରେ ମଧ୍ୟ ଭଗବାନ ନ କରନ୍ତୁ କୌଣସି ଗୋଟିଏ ପିଲା ଅନାଥ ନ ହେଉ, କୌଣସି ଗୋଟିଏ ପିଲାର ବାପା ମା' କେହି ଚାଲି ନ ଯାଆନ୍ତୁ, କିନ୍ତୁ ଯଦି ନିୟତିତ ବହୁତ କ୍ରୁର, ଯଦି ନିୟତିର କ୍ରୁରତାରେ କିଛି କୋମଳମତୀ ବାଳକ ବାଳିକା ଯଦି ତାଙ୍କର ପିତାମାତାଙ୍କୁ ହରାନ୍ତି, ତାହେଲେ ରାଜ୍ୟ ସରକାର କ'ଣ ଦାୟିତ୍ୱ ନେବେ ନାହିଁ। ତେଣୁ ଏ ନିଶ୍ଚିତ ଭାବରେ ଯେଉଁ ଆଶୀର୍ବାଦ ଯୋଜନା ବନ୍ଦ ହେଉଛି, ଏଇଟା ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା ଏବଂ ଆମେ କହି ରଖିବା ପାଇଁ ଚାହିଁବୁ, ଦାବି କରିବୁ କଂଗ୍ରେସ ଦଳ ତରଫରୁ, ଆଶୀର୍ବାଦ ଯୋଜନା ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କର ନିରାପତ୍ତା ପାଇଁ ଉଦ୍ଦିଷ୍ଟ ରହିବ ଏବଂ ତାକୁ ରାଜ୍ୟ ସରକାର କିଭଳି ଭାବରେ ଚଲାଇବା କଥା ତାକୁ ଚଲାଇବେ ଏବଂ ବିଭିନ୍ନ ଯୋଜନା, ଯେଉଁ ଯୋଜନା ଭୋଟ ପାଇଁ କରିଛନ୍ତି, ସେହି ଯୋଜନାରୁ 2-4ଟା ବନ୍ଦ କରିଦେଲେ ଚଳିବ, କିନ୍ତୁ ଏହି ଯୋଜନା, ଯେଉଁ ଯୋଜନା ପିଲାଙ୍କୁ ମଣିଷ କରିବା ପାଇଁ ଉଦ୍ଦିଷ୍ଟ, ପିଲାଙ୍କ ନିରାପତ୍ତା ପାଇଁ ଉଦ୍ଦିଷ୍ଟ, ପିଲାଙ୍କୁ ଭଲ ନାଗରିକ କରିବା ପାଇଁ ଉଦ୍ଦିଷ୍ଟ, ପିଲାମାନଙ୍କୁ ଦେଶ ବିଦେଶରେ ସୁନାମ ଆଣିବା ପାଇଁ ଉଦ୍ଦିଷ୍ଟ, ସେହି ପିଲାମାନଙ୍କ ପାଇଁ ଏହି ଆଶୀର୍ବାଦ ଯୋଜନା ନିଶ୍ଚିତ ଭାବରେ ବଳବତ୍ତର ରହିବା ପାଇଁ ଆମେ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପିତ କରୁଛୁ। 10,000 ପିଲା ଉପସ୍ଥାପିତ, 10,000 ପିଲା, 21,000 ବର୍ତ୍ତମାନ ଅଛି, ଏଇଟା ବି ଗଣମାଧ୍ୟମରେ ବହୁଳ ଭାବରେ ପ୍ରକାଶିତ ହୋଇଛି ଅଫିସିଆଲ, ତେଣୁ ଆହୁରି ନନ୍ ଅଫିସିଆଲି ଥିବ ବହୁତ, କାରଣ ଆମେ ବି ଦେଖୁଛୁ ନିର୍ବାଚନ ମଣ୍ଡଳୀମାନଙ୍କରେ, ବ୍ଲକ୍ମାନଙ୍କରେ, ଯେ ବହୁତ ଗୁଡ଼ାଏ ଲୋକ କରୋନାରେ ଯାହାର ଦେହାନ୍ତ ହେଉଛି, ରାଜ୍ୟ ସରକାର ତାକୁ କରୋନାରେ ମୃତ୍ୟୁ ହେଉଛି ବୋଲି ମାନୁନାହାନ୍ତି। ତେଣୁ ଆମର ମଧ୍ୟ ମୁଖପାତ୍ର ବି ଏକ ପ୍ରେସ୍ କନଫରେନ୍ସ କରିକି ମଧ୍ୟ ତାକୁ ଉଠାଇଥିଲେ। ତେଣୁ ରାଜ୍ୟ ସରକାର ନିଜର ନିକମ୍ମାପଣ ପ୍ରମାଣିତ କରିବା ପାଇଁ ଚାହୁଁନାହାନ୍ତି, କରୋନା ମୃତ୍ୟୁକୁ ମଧ୍ୟ କରୋନା ମୃତ୍ୟୁ ହିସାବରେ ନେବା ପାଇଁ ଚାହୁଁନାହାନ୍ତି। ଏବଂ ଯେଉଁମାନେ ସବୁ ବ୍ଲକ୍ରେ ଏବଂ ସବ୍ଡିଭିଜନ୍ ମାଧ୍ୟମରେ କାମ କରୁଛନ୍ତି ଯେଉଁ ଅଫିସରମାନେ, ସେମାନେ ମଧ୍ୟ ନିଜର ଦେଖାଇବା ପାଇଁ, ବଡ଼ପଣ ଦେଖାଇବା ପାଇଁ ଯେ ଆମ ନିର୍ବାଚନ ମଣ୍ଡଳୀ କି ଆମ ବ୍ଲକ୍ରେ କି ଆମ ତହସିଲରେ କି ଆମ ଥାନାରେ କରୋନା ମୃତ୍ୟୁ ହୋଇନାହିଁ ବୋଲି ପ୍ରମାଣ ଦେବା ପାଇଁ, ଆମ ତାଙ୍କର ଏଫିସିଏନ୍ସି, ତାଙ୍କର ଇନ୍ଏଫିସିଏନ୍ସିଟାକୁ ଯଦି ସୋ ହୋଇଯିବ, ପ୍ରମୋସନ୍ ପାଇବେ ନାହିଁ, ରାଜ୍ୟ ସରକାରଙ୍କଠୁ ଗାଳି ଶୁଣିବେ, କଲେକ୍ଟରମାନଙ୍କଠୁ ଗାଳି ଶୁଣିବେ, ତେଣୁ ଇଏ ଗୋଟେ ପ୍ରୋସେସ୍। ସେକ୍ରେଟେରିଏଟ୍ କହୁଛି କଲେକ୍ଟରଙ୍କୁ, ତୁମେ ଯେତେ କମ୍ ଦେଖାଇପାରିବ କରୋନା, କଲେକ୍ଟର କହୁଛନ୍ତି ତଳ ଅଫିସରକୁ, ସବ୍ଡିଭିଜନାଲ୍ ମାଜିଷ୍ଟ୍ରେଟ୍କୁ ଯେତେ କମ୍ ଦେଖାଇପାରିବ, ସବ୍ଡିଭିଜନାଲ୍ ମାଜିଷ୍ଟ୍ରେଟ୍ ବି ତଳ ସ୍ତରକୁ କହୁଛି ତୁମେ କରୋନା ଜମା ଦେଖାଅନି। ତେଣୁ ଏଇଭଳି ଭାବରେ କରୋନା ମୃତ୍ୟୁକୁ ଲୁଚାଇବା ପାଇଁ, କାରଣ ଏଇଟା ରାଜ୍ୟ ସରକାରଙ୍କର ଅପାରଗତାକୁ ପ୍ରମାଣିତ କରୁଛି, ତେଣୁ କରୋନା ମୃତ୍ୟୁକୁ ଲୁଚାଇବା ପାଇଁ ସତେ ଯେପରି ରାଜ୍ୟ ସରକାର ବଦ୍ଧ ପରିକର ଏବଂ ସଂକଳ୍ପବଦ୍ଧ, ସେଇଥିପାଇଁ ଯଦି ଏଇଟାକୁ ବନ୍ଦ ନ କରିବେ, ତାହେଲେ 31,000 ଆପଣ ବର୍ତ୍ତମାନ ସୋ ହେଲାଣି, ବର୍ତ୍ତମାନ ଯଦି ଖୋଲତାଡ଼ ବା ଆପଣମାନେ ଖୋଲତାଡ଼ କରିବେ, ଏ ତ ଲକ୍ଷ ଲକ୍ଷ ବାହାରିବ। ତେଣୁ କାଳେ ରାଜ୍ୟ ସରକାର ତାଙ୍କର ଇନ୍ଏଫିସିଏନ୍ସି ପ୍ରୁଭ୍ ହୋଇଯିବ, ଇନକାପାବିଲିଟି ପ୍ରୁଭ୍ ହୋଇଯିବ, ତେଣୁ ସେ ନିଶ୍ଚିତ ଭାବରେ ଚାହିଁବେ ଯାକୁ ବନ୍ଦ କରିଦେବା ପାଇଁ। କିନ୍ତୁ ଆମେ ସମ୍ବେଦନଶୀଳ ପ୍ରସଙ୍ଗ ଏଇଟା, ଆମେ ଅପିଲ୍ କରିବୁ ଯେ କୋମଳମତୀ ଶିଶୁମାନଙ୍କର ଭବିଷ୍ୟତ ସାଙ୍ଗରେ ରାଜ୍ୟ ସରକାର ନ ଖେଳନ୍ତୁ।
ଏବଂ ଏ ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ ବର୍ତ୍ତମାନ ଅଭିଶାପ ହୋଇଯାଇଛି। ଯେଉଁମାନେ ୱେଟ୍ ଲିଷ୍ଟରେ ଅଛନ୍ତି ପିଲାମାନେ, ଆଶୀର୍ବାଦ ଦୟାକରି ଆଶୀର୍ବାଦକୁ ଅଭିଶାପ ନ କରନ୍ତୁ ରାଜ୍ୟ ସରକାର, ଏଇଟା ଆମେ ନିଶ୍ଚିତ ଭାବରେ କହିବୁ।